ଏଇଟା ବଲାଙ୍ଗୀର କେ ଆସିଛି ଦିଲ୍ଲୀ ବଜାର 500 ପ୍ରକାର ଭେରାଇଟି ଯେନ୍ଟା ବି ନେବି ନିକେ 15 ଟଙ୍କା ତ ଚାଲୁନ୍ ଭିତରକେ ଯିମା ମୁଇଁ ଆଜି ଆସିଛେ ତ ଏଇଟା ସବୁ ମୁଇଁ ଭିଡ଼ିଓ ଟିକେ କରିଥିଲି ତ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେ ଆପଣମାନଙ୍କୁ ବି ଯେନ୍ଟା ଭଲ ଲାଗ୍ବା ନେଇପାରିବେ ଦେଖିବେ ଯେନ୍ମାନେ ନେଇ ଆସିବାର ଠାନ୍କେ ଦେଖିବେ କାଣା କାଣା ଆସିଛି ଯେ ଆଉ ହେନ୍ତା କେତେଟା ଜିନିଷ ନିକେ ବହୁତ ବଢ଼ିଆ ଅଛେ ଆଉ କେତେଟା ଜିନିଷ ଟିକେ ଇଟା ବି ଅଛେ ହାଲକା ବି ଅଛେ ତ ଯେନ୍ଟା ଭଲ ଲାଗ୍ଲା ତ ନେମା ହେନ୍ତା ସବୁ ବି ଭଲ ଥିବା ବୋଲି ମାନେ ନିନ ତ ଇନେ ଲେଖା ହେଇଛେ ଦେଖୁନ୍ ଦୁଇଟା ଜିନିଷ୍କେ ତାମାନେ 15 2 ପିସ୍ କି ବି 15 ଟଙ୍କା କେତେଟା ଅଛେ ଇନେ କିଚେନ୍ ସାମାନ ବହୁତଟେ ବହୁତ ଭେରାଇଟି ଅଛେ ଆଉ ଛୁଆମାନଙ୍କର ଖେଳଣା ବି ବହୁତଟେ ମିଳିଯିବା ଇନେ ଆଉ ଇନେ ଯେନ୍ ଡାଲାମାନେ ଆମେ ୟୁଜ୍ ନି କରସୁଁ କାଁ ଡାଲାମାନେ 2 ପିସ୍ କେ ବି 15 ଟଙ୍କା ଲେଖା ଥିଲା ଏଇଟା ଦେଖୁନ୍ ଖେଳଣାମାନେ ଆଉ ବି ବହୁତ କିଛି ସାମାନ ଅଛେ ଆଉ 15 ଟଙ୍କାକେ ଦେଖିଲେ ସବୁ ଭଲ ଅଛେ ନ ବହୁତ ଦିନ ଆସିଲାନ ଏଇ ଦିଲ୍ଲୀ ବଜାରଟା ବାକି ମୁଇଁ ତ ଆଜି ଆସିଛେ ଆଉ କେତେ ଦିନ ରହିବା କାଣା ଯେ ନାଇଁ ଜାନି ବୁଲି ବୁଲିଟା ସବୁଆଡ଼େ ମୁଇଁ ବି ଟିକେ ଦେଖୁଥିଲି କେନ୍ତା କେନ୍ତା ସାମାନ କାଣା ଅଛେ ଯେ ଆଉ ଯେନ୍ଟା ଭଲ ଲାଗ୍ଲା ମୋତେ ମୁଇଁ ଗୋଟେ ଗୋଟେ ଆନିଛେ ତ ଆପଣମାନେ ବି ଦେଖିବେ ଆପଣମାନଙ୍କର ପସନ୍ଦ କେନ୍ଟା ହାଲକା ଅଛି କେନ୍ଟା ଭଲ ଅଛି 15 ଟଙ୍କାକେ ଦେଖିଲେ କେତେଟା ଜିନିଷ ଭଲ ବି ଅଛେ ତ ସେ ହିସାବରେ ଟିକେ ଦେଖିକରି ନେବେ ଆଉ କିଚେନ୍ ସାମାନ ଠିକ୍ ଅଛେ ବେଲେ ସେ ଡାଲା ଡୁଲି ମଗ୍ ମକା ହେନ୍ତା ନେଇ ହେବା ହେ ହେ ଡବାମାନେ ନାହିଁ ରଖିଦିଅ ହେ ଡବାମାନେ ମୁଁ ଏଇଟା ସବୁଆଡ଼ୁ ଭିଡ଼ିଓ ଟିକେ କରିଦେଇଥିଲି ଆପଣମାନେ ବି ଦେଖିପାରିବେ ବୋଲି ତମେ ଅଟକି ଥାଉ ଟିକେ ଆଉ ଇଆଡ଼େ ଏଇଟା ନିକେ ଚାମଚ କପ୍ ସବୁ ସାମାନ ଏଇଟା ଗୋଟିଏ ଗୋଟିଏ ଅଛେ ମହାପ୍ରଭୁର ଫଟୋ ମାନେ ବି ଆଉ ମୁଇଁ ବି ନିକେ ୟୁଟ୍ୟୁବରୁ ଦେଖିଲି ଆଉ ଏନ୍କି ଆସିଥିଲି ଦିଲ୍ଲୀ ବଜାର ଆଗରୁ ଏ ରୋଡ଼ରେ ଥରେ ଯାଇଥିଲି ବାକି ଏତ୍କି ଅନୁମାନ ନି କରିନ ଆଇସି ଏନ୍ତା କାଣା ଗୋଟେ ବୋଲି ଦେଖିଥିଲି ବାକି ମୁଇଁ ୟୁଟ୍ୟୁବରୁ କାଲି ଦେଖିଲି ତ ଏନ୍ତା ଏଇଟା ସବୁ 15 ଟଙ୍କାରେ ଏନ୍ତା ଆସିଛେ ବୋଲିକରି ବେଲେ ଯାଏସି ଟିକେ ବୁଲିକରି ଆସ୍ମା କେନ୍ତା କାଣା ସାମାନ ଆସିଛେ ବୋଲି ଆସିଲି ସବୁ ସବୁ ଜିନିଷ୍ ତ ଏନ୍ତା କହିନେବି କେତେଟା ଜିନିଷ୍ ନିକେ ବହୁତ ୟୁଜ୍ ତାର୍ମାନେ କାମ କାମ୍ରେ ଆସ୍ବା ହେନ୍ତା ଜିନିଷ୍ ମାନେ ସବୁ ଅଛେ ବହୁତଟେ ଜିନିଷ୍ ଏଇଟା ଡବା ମାନେ ଓ